ଆଜି ହେଇଛି ଡାଲି, ତା ସାଙ୍ଗକୁ ହେଇଛି କୋବି ତରକାରୀ, ଆଉ ମିଲ୍ମେକ ତରକାରୀ ବି ହେଇଛି। ଯେଉଁମାନେ କୋବି ତରକାରୀ ନ ଖାଇବେ ସେମାନଙ୍କ ପାଇଁ ମିଲ୍ମେକ ତରକାରୀ ହେଇଛି ଅଳ୍ପ ଟିକେ। ଆଳୁ ଭର୍ତ୍ତା ହେଇଛି, ଦହି ବାଇଗଣ ଅଳ୍ପ ଟିକେ ହେଇଛି, ଏଇଟା ଲେଉଟିଆ ଶାଗ ଅଳ୍ପ ଟିକେ ନାକୁ ହେଇଛି, ଆଉ ଏଇଟା ହେଇଛି ସିମ୍ବକୁ ସୋରିଷ ଦିଆକି ଭଜା ହେଇଛି, ଆଉ ଏଇଠି ସଜନା ଶାଗକୁ ପରିବା ଦିଆ ହେଇକି ଭଜା ହେଇଛି। ସବୁଠୁ ଲାଷ୍ଟରେ ହେଇଛି ସାଲାଡ଼, ଦହି ପକା ହେଇକି। ଆଜି ଆର ଏକ୍ଜାମ ସରିଲା, ଆଜି ଏକ୍ଜାମ ସରିଲା କେମିତି ଲାଗୁଛି? ବେକାର ଲାଗୁଛି? ଆଉ ଟିକେ ପାଠ ପଢ଼ିବାକୁ ଇଚ୍ଛା ହେଉଛି? ଭଲ ପିଲା, ଭଲ ପିଲାଟା ଆମର, ସମସ୍ତଙ୍କ ଖିଆ ପିଆ ସରିଲାଣି, ବସିଛନ୍ତି। ବାଡ଼ିକି ଧରିକି ପଳେଇ ଆସିଲୁ, ନାନୀ ମୁଁ ବସି ଖାଇବୁ, ମୁଁ ତାଙ୍କର ଏଠି ଖାଉଛନ୍ତି, ବାକି ସମସ୍ତେ ଖାଇସାରିଲେଣି, ଆମେ ବସି ଖାଇବୁ। କୁଆଡ଼େ ଅନେଇଛୁ ମାମା? ପଛକୁ ନାହିଁ, ଏଇଠି ଖାଲି ଚାଲିବୁ। ନା ତୁ କଣ ପାଇଁ ଯିବୁ? ମନା କରୁଛୁ ପଛକୁ ଯିବନି ବୋଲି, ମନା କଲି ନା? ମୁଁ ଯାଉଛି ଉପରକୁ ତାହେଲେ। ଆ